ଆସ ବୁଲିଯିବା ପ୍ରସନ୍ନ ଦେବଙ୍କ ମନ୍ଦିର। ଭଦ୍ରକ ଜିଲ୍ଲା ବାସୁଦେବପୁର ପୌରପାଳିକା ମୁଖ୍ୟ ବଜାର ଠାରୁ ମାତ୍ର 500 ମିଟର ପର୍ଯ୍ୟନ୍ତ ଗଲେ ଶ୍ରୀ ଶ୍ରୀ ପ୍ରସନ୍ନ ଦେବଙ୍କ ମନ୍ଦିର ପଡେ। ଏଠାକାର ପରିବେଶ ଅତ୍ୟନ୍ତ ସୁନ୍ଦର ଓ ମନୋରମ। ଶହ ଶହ ବର୍ଷ ପୂର୍ବରୁ ରାଜାରାଜୁଡା କାଳରୁ ଏହି ମନ୍ଦିର ବାସୁଦେବପୁର ଅଞ୍ଚଳରେ ଖ୍ୟାତି ଅର୍ଜନ କରିଛି। ଶୁଣାଯାଏ ଏକ ପୋଖରୀରେ ଭାସମାନ ଅବସ୍ଥାରେ ରାଜାଙ୍କ ସ୍ୱପ୍ନଦେଶ ହୋଇ ପ୍ରଭୁ ଜଗନ୍ନାଥ ଆସିଥିଲେ। ପ୍ରସନ୍ନ ହୋଇଥିବାରୁ ପ୍ରଭୁଙ୍କ ନାମ ପ୍ରସନ୍ନ ଦେବ। ଶୁଣାଯାଏ ପ୍ରଭୁ ପ୍ରସନ୍ନ ଦେବଙ୍କର ଭାଇ ବଳଭଦ୍ର ଗୁଡୁଠାରେ ଅନନ୍ତ ବଳଦେବ ଜୀଉ ନାମରେ ପୂଜା ପାଉଛନ୍ତି। ଭଉଣୀ ସୁଭଦ୍ରା ଅନ୍ୟ ଏକ ସ୍ଥାନରେ ପୂଜା ପାଉଛନ୍ତି। ପ୍ରସନ୍ନ ଦେବଙ୍କ ମନ୍ଦିରଟି ଅତ୍ୟନ୍ତ ସୁନ୍ଦର କାରୁକାର୍ଯ୍ୟରେ ଶୋଭିତ କରାଯାଇଛି। ଏହା ମନ୍ଦିରର ପ୍ରବେଶ ପଥରେ ଏକ ଋଣ ଖମ୍ବ ରହିଛି। ଭିତରକୁ ଗଲେ ବାମ ପାର୍ଶ୍ୱରେ ଯଜ୍ଞ ମଣ୍ଡପ ଓ ରୋଷଘର, ଡାହାଣ ପାର୍ଶ୍ୱରେ ସ୍ଥାନ ମଣ୍ଡପ ଓ ତା ପାଖକୁ ଲାଗି ଏକ ବିରାଟ କୁଣ୍ଡ ପୋଖରୀ ରହିଛି। ମନ୍ଦିର ଆଗରେ ଗରୁଡ଼ ଖମ୍ବ ରହିଛି। ମନ୍ଦିରର ଅପର ପାର୍ଶ୍ୱରେ ଏକ ସୁନ୍ଦର ପାର୍କ କରାଯାଇଛି, ଯେଉଁଥିରେ ପର୍ଯ୍ୟଟକମାନଙ୍କ ପାଇଁ ସୁବ୍ୟବସ୍ଥା କରାଯାଇଛି ଓ ପିଲାମାନଙ୍କ ପାଇଁ ଖେଳିବାର ସୁବନ୍ଦୋବସ୍ତ କରାଯାଇଛି। ଏହି ସ୍ଥାନରେ ବିବାହ ଓ ବ୍ରତଘର ପାଇଁ ସୁବ୍ୟବସ୍ଥା ମଧ୍ୟ ରହିଛି। ମନ୍ଦିରର ଆଗ ଏକ ରଥ ଖଳା ସହିତ ତାର ପାର୍ଶ୍ୱରେ ଏକ ଶିବ ମନ୍ଦିର ବାବା ବୈଦ୍ୟନାଥ ନାମରେ ରହିଛି। 12 ମାସରେ 13 ପର୍ବ ଭଳି ପ୍ରଭୁ ପ୍ରସନ୍ନ ଦେବଙ୍କର କାର୍ତ୍ତିକ ପୂର୍ଣ୍ଣିମା, ଦେବସ୍ନାନ ପୂର୍ଣ୍ଣିମା, ରଥଯାତ୍ରା ଓ ଝୁଲଣ ଯାତ୍ରା ବହୁ ଧୁମଧାମରେ ପାଳନ କରାଯାଇଥାଏ। ରଥଯାତ୍ରା ଦିନ ବିଭିନ୍ନ ସ୍ଥାନରୁ ଆସିଥିବା ଭକ୍ତଙ୍କର ବହୁ ସମାଗମ ଦେଖିବାକୁ ମିଳିଥାଏ। ଏହା 2 କିଲୋମିଟର ଦୂରରେ ସ୍ଥାନୀୟ ବାଲିନଗର ଠାରେ ମାଉସୀମା ମନ୍ଦିର ଅବସ୍ଥିତ। ପ୍ରଭୁ ପ୍ରସନ୍ନ ଦେବଙ୍କର ବହୁ ପୁରୁଣା ଗାଥା ଶୁଣିବାକୁ ପାଇଁ ମିଳେ। ଭଦ୍ରକ ଜିଲ୍ଲା ବାସୁଦେବପୁର ଅଞ୍ଚଳରେ ଡାକୁଆ ଦେବତା ରୂପେ ଅନେକ ଖ୍ୟାତି ରହିଛି। ମନ୍ଦିରର ରକ୍ଷଣାବେକ୍ଷଣ ଦାୟିତ୍ୱରେ ମନ୍ଦିର ଟ୍ରଷ୍ଟି ବୋର୍ଡ ଓ ପ୍ରସନ୍ନ ଦେବ ସେନା ହାତକୁ ନେଇଛନ୍ତି। ସୂଚନାଯାଉ କି ପ୍ରଭୁ ପ୍ରସନ୍ନ ଦେବଙ୍କର 400 ଏକରରୁ ଉର୍ଦ୍ଧ୍ୱ ସମ୍ପତ୍ତି ରହିଛି। ଆମେ ଶ୍ରୀ ଶ୍ରୀ ପ୍ରସନ୍ନ ଦେବଜୀଉ ଠାକୁର ତାଙ୍କ ପୂଜାରୀ ଆମେ ଅଛୁ ଏବଂ ଏହାର ଯେଉଁ ଟ୍ରଷ୍ଟି ବୋର୍ଡ ଅଛି ତା'ର ବି ମେମ୍ବର ଅଛନ୍ତି। ଯେ ପ୍ରସନ୍ନ ଦେବଜୀଉ ମାନେ 1000 ବର୍ଷର କିମ୍ବଦନ୍ତୀ ଭାବ ଚୌଧୁରୀ ରାଜା ଅଛନ୍ତି, ସେଇ ପ୍ରତିଷ୍ଠା କରିଥିଲେ ଏବଂ ତାଙ୍କର କୁସୁମ ଆମର ଯେଉଁ ରାଜା ମହାରାଜା ଅଛନ୍ତି ସେ କହିଥିଲେ, ଆମ ବାପ ସାମ୍ପତ କହିଥିଲେ ଯେ ଇଏ ଯେଉଁ ଠାକୁରେ କୁସୁମ ପୋଖରୀ ବୋଲି ଗୋଟେ ଅଛି, ସେ ପୋଖରୀରେ ଭାସୁଥିଲେ ତାଙ୍କର ବଡ଼ ଭାଇ ଆଉ ପ୍ରସନ୍ନ ଦେବ। ସିଏ ପ୍ରସନ୍ନ ହେଲେ ରାଜାଙ୍କୁ, ସେଇ ରାଜା ପ୍ରସନ୍ନ ଦେବକୁ ଏଠାରେ ଥଇଥାନ କଲେ, ସେଥିପାଇଁ ତାଙ୍କ ନାଁ ହେଉଛି ପ୍ରସନ୍ନ ଜିଉ। ସେ ଗୋଟେ ପୂଜା ପାଉଛନ୍ତି। ଏଙ୍କର ଯେଉଁ ରାଜା ଥିଲେ ମହାନ, ଏଙ୍କର ସବୁ ପାଚେରୀ ଥିଲା, ପାଚେରୀ ଯାଇକି ରାଜା ରହୁଥିଲେ। ତାଙ୍କର ନହଣ, ତାଙ୍କ ଘର ଚାରିପଟର ନହଣ ଖୋଳା ହୋଇଥିଲା ଏବଂ ସେଠି କୁମ୍ଭୀର ରଖା ହେଉଥିଲା, କାଳେ ରାଜାଙ୍କୁ ଆଟାକ୍ କରିବେ କ'ଣ କରିବେ, ସେଥିପାଇଁ ଦୁଗରମାନଙ୍କୁ ଥରେ କନିକା ରାଜା ଆସିକି ରାଜାଙ୍କୁ ହେଉଛି ପରାସ୍ତ କଲେ। ସେଦିନ ନୌକା ନ ନେଇଥିଲେ, ସେ ନୌକାର ପାର ହୋଇ ରାଜାଙ୍କୁ ସବୁ ରଜାରାଣୀ ଶୋଇଥିଲେ। ସେ ଯେଉଁ ମହାନ ଯେଉଁ ଥିଲା ଆପଣଙ୍କର ଅଟାଳିକା ତାକୁ ପୁଷ୍ଟି ଦେଲେ, ରାଜାରାଣୀ ସେମିତି ମରିଗଲେ ଏବଂ ସୁନାର ଗୌରାଙ୍ଗ ମୂର୍ତ୍ତି ସେଠି ଥିଲା। ଆମ ବାପ ବୋଷାଙ୍କୁ କହିଯାଇଛନ୍ତି ଏ ମହାନ ଠାକୁର ଇଏ ତାଙ୍କୁ ପ୍ରସନ୍ନ ହୋଇ ଆସିକି ଏଠି ରହିଛନ୍ତି, 450 ଜଣ ମାଲିକ ଏବଂ ଇଏ ସୁନ୍ଦର ଭାବେ ସେଠାରୁ ଆଗରୁ ସୁଦମ ଗଛ ସେଠି ଥିଲା, ସିଏ ଆସିକି ତା'ର ଗୋଟେ ପାଟ ପଳା ଯାଉଥିଲା ଫେରିବାଲା, ସିଏ ଠିଆ ହୋଇକି ଗୋଟେ ମଣିଷ ରୂପରେ କହିଲେ ଯାହା ଆଗକୁ ଚୌଧୁରୀ ରହିଲେ, ସେ ରାଜା ଯାଇକି ରାଜାଙ୍କୁ ଦେଇ ଫେଟିଲେ, ସେ ଫେରିଗଲା, ସେ ପାଟ ସବୁ ରଖିଲେ ଆଣିକୁ ଦେଲେ, ରାଜା ଆଣିପାରିଲେ ଯେ ପ୍ରକୃତରେ ଠାକୁର ସେ ନିହାତି ଫେରିବାଲାଙ୍କୁ କହିଛନ୍ତି ତାକୁ ଠାକୁର ପାଟ ରଖୁ, ରଖି ନେଇ ଠାକୁରଙ୍କୁ ଆଣିଦେଲେ ଏବଂ ଏଇ ରକମ କିମ୍ବଦନ୍ତି ବହୁତ ଏ ଠାକୁରଙ୍କର ଅଛି, ମହାନ ଠାକୁର ଇଏ। ଆମେ ମୋ ନାଁ ହେଉଛି ମଧୁସୂଦନ ପାଢ଼ୀ, ପ୍ରସନ୍ନଙ୍କ ସେବକ, ବୋର୍ଡ଼ରେ ମେମ୍ବର ଅଛି, ଆମର ଟ୍ରଷ୍ଟି ବୋର୍ଡ଼ ଅଛି, ମେମ୍ବର ଅଛୁ। ଇ ଠାକୁର ମହାନ ପ୍ରତିପତି ଠାକୁର, ରାଜା ଅଛନ୍ତି, 450 ଜଣ ମାଲିକ, ତାଙ୍କର ଖଞ୍ଜ ବହୁତ ଅଛି, ଖଞ୍ଜ ସବୁ ଦେଉଛନ୍ତି। ତାଙ୍କର ଆଉ ଜଣେ ଭାଇ ଅଛି ଉପରେ ପୂଜା ପାଉଛନ୍ତି ଆର୍ତ୍ତୁଙ୍ଗରେ କନକଦୁର୍ଗ ରୂପରେ, ତାଙ୍କୁ ବି ରାଜା ଜମି ଦେଇଛନ୍ତି, ସେଠି ସେ ପୂଜାପୂଜି ହେଉଛନ୍ତି। ଏବଂ ଭଦ୍ରକ ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ଅଭିଭକ୍ତ ଜିଲ୍ଲାରେ କି ସବୁଠାରୁ ବଡ଼ ଠାକୁର ଜଳନ୍ତୀ ପ୍ରତିମା, ତାଙ୍କର ମାଉସୀ ବାଡ଼ି ଅଛି 1.5 କିଲୋମିଟର ବାଲନଗର। ଏବଂ ଏ ଠାକୁରଙ୍କର ମହିମା ବହୁତ, ଆମେ ଯେ ଆମ ପୂର୍ବପୁରୁଷମାନେ କହିଯାଇଛନ୍ତି 1000 ବର୍ଷ କିମ୍ବଦନ୍ତି ବାହାରୁଛି ଠାକୁରଙ୍କର। ବାସୁଦେବପୁରରୁ ଲକ୍ଷ୍ମୀକାନ୍ତ ମହାନ୍ତିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।